ନମସ୍କାର, ଜୟ ଭୋଲେନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ଜେନେରାଲ ନଲେଜ ଭିଡ଼ିଓରେ ସ୍ୱାଗତ। ତ ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ମଣିଷ ରାତି ହେଲେ କ'ଣ କରିବାକୁ ଇଚ୍ଛା କରିଥାଏ? ପ୍ରଶ୍ନଟି ପୁଣି ଥରେ, ମଣିଷ ରାତି ହେଲେ କ'ଣ କରିବାକୁ ଇଚ୍ଛା କରିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଶୋଇବାକୁ ଇଚ୍ଛା କରିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ବିନା ଡାକିବାରେ ସନ୍ଧ୍ୟାରେ ଆସେ ଏବଂ ସକାଳ ହେଲେ ଆପେ ଆପେ ପଳେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ତାରା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହା ପାଖରେ ମୁଦି ଥାଏ, ହେଲେ ଆଙ୍ଗୁଠି ନଥାଏ? କାହା ପାଖରେ ମୁଦି ଥାଏ, ହେଲେ ଆଙ୍ଗୁଠି ନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି phone, mobile phone. Mobile phone ପାଖରେ ରିଙ୍ଗ ଥାଏ, କିନ୍ତୁ ଆଙ୍ଗୁଠି ନଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ଲଗେଇଲା ବେଳେ ସବୁଜ ଦେଖାଯାଏ ଏବଂ ବାହାର କଲା ବେଳେ ଲାଲ ଦେଖାଯାଏ? କାହାକୁ ଲଗେଇଲା ବେଳେ ସବୁଜ ଦେଖାଯାଏ ଏବଂ କାହାକୁ ବାହାର କଲା ବେଳେ ଲାଲ ଦେଖାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମେହେନ୍ଦି, ଝିଅମାନେ ଲଗାଉଥିବା ମେହେନ୍ଦି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ଅପେକ୍ଷା କରିବା ଦ୍ୱାରା ସେ ଆସି ନଥାଏ ଏବଂ ଅପେକ୍ଷା କଲେ ପରେ ପସ୍ତେଇଥାଏ? କାହାକୁ ଅପେକ୍ଷା କରିବା ଦ୍ୱାରା ସେ ଆସିନଥାଏ ଏବଂ ଅପେକ୍ଷା କଲେ ପରେ ପସ୍ତେଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କାଲିର ସମୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଆମେ ନ ଚାହିଁଲେ ମଧ୍ୟ ଆମ ପାଖକୁ ଆସିଯାଇଥାଏ? କିଏ ଆମେ ନ ଚାହିଁଲେ ମଧ୍ୟ ଆମ ପାଖକୁ ଆସିଯାଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମୃତ୍ୟୁ, ମଣିଷର ମୃତ୍ୟୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଦେଶର ଲୋକ ଅଛନ୍ତି, ଯେଉଁମାନେ ଅଧିକ ପୂଜା କରନ୍ତି? ଫ୍ରେଣ୍ଡସ୍, ଏମିତି କେଉଁ ଦେଶର ଲୋକ ଅଛନ୍ତି, ଯେଉଁମାନେ ଅଧିକ ପୂଜା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଭାରତର ଲୋକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ମହିଳା ତା ଜୀବନରେ କେତେ ଲିପଷ୍ଟିକ୍ ଓଠରେ ଲଗାଇଥାଏ? ଜଣେ ମହିଳା ତା ଜୀବନରେ କେତେ ଲିପଷ୍ଟିକ୍ ଓଠରେ ଲଗାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 3 କିଲୋଗ୍ରାମ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।